ଭୁବନେଶ୍ୱରରେ ଅନ୍ତଃରାଜ୍ୟ ଚୋରା ବନ୍ଧୁକ ରାକେଟ୍ର ପର୍ଦ୍ଦାଫାଶ, ପାଞ୍ଚଟି ଚୋରା ବନ୍ଧୁକ ଜବତ, ଦୁଇଜଣ ବେପାରୀ ଗିରଫ। ହାତରେ ବନ୍ଧୁକ ବେପାରୀଙ୍କୁ ଧରିଲା ଏସ୍ଟିଏଫ୍, ବନ୍ଧୁକ ସହ ବେପାରୀଙ୍କୁ ଜଙ୍କିଆରୁ କାବୁ କଲା ଏସ୍ଟିଏଫ୍। ବ୍ୟବସାୟୀଙ୍କ ପାଖରୁ ପାଞ୍ଚଟି ପିସ୍ତଲ, ରିଭଲଭର, SBML ବନ୍ଧୁକ ପାଞ୍ଚଟି ଏବଂ 8 ରାଉଣ୍ଡ ଗୁଳି ଜବତ ହୋଇଛି। ଦୁଇଜଣ ଅଭିଯୁକ୍ତଙ୍କ ନାମରେ ବିଭିନ୍ନ ଜିଲ୍ଲାରେ ଅନେକ ଅପରାଧିକ ମାମଲା ରହିଛି। ଗୋଟିଏ ବର୍ଷ ଭିତରେ ଏସ୍ଟିଏଫ୍ 47ଟି ବନ୍ଧୁକ, 84ଟି ଜୀବନ୍ତ ଗୁଳି ଜବତ କରିଛି। ତେବେ ଏମାନେ ବନ୍ଧୁକ କେଉଁଠୁ ଆଣିଥିଲେ, କେଉଁ ଜାଗାକୁ ନେଉଥିଲେ ତାହାର ତଦନ୍ତ କରୁଛି ଏସ୍ଟିଏଫ୍। ଏ ନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସନ୍ତୋଷ ଜେନା। ସନ୍ତୋଷ, ଯେଉଁ କଥା ସାମ୍ନାକୁ ଆସିଛି ଯେ ତଦନ୍ତ କରାଯାଉଛି ଏସ୍ଟିଏଫ୍ ପକ୍ଷରୁ, ଅର୍ଥାତ୍ ଇଏ ଯେଉଁ ବନ୍ଧୁକ ରାକେଟ୍ର ବା ଚୋରା ବନ୍ଧୁକ ରାକେଟ୍ର ପର୍ଦ୍ଦାଫାଶ କରାଯାଇଛି, ବର୍ତ୍ତମାନ ତଦନ୍ତ କେତେ ଦୂର ଆଗେଇଛି? ଦେଖନ୍ତୁ ନିଶା ମାଧୁରୀ, ସବୁଠୁ ବଡ କଥା ହଉଛି ଚୋରା ବନ୍ଧୁକ ବ୍ରାଉନ ସୁଗାର ଗଞ୍ଜେଇକୁ ନେଇ ଏସ୍ଟିଏଫ୍ ପକ୍ଷରୁ ଯୋଉ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରାଯାଇଛି। ଏଥିରେ ଆର୍ମସ ୱେପନ୍ ଜବତ କରିବା ପାଇଁ ଗୋଟିଏ ଟିମ୍ ଏବଂ ତା ସହିତ ବ୍ରାଉନ ସୁଗାର ଗଞ୍ଜେଇକୁ ଜବତ କରିବା ପାଇଁ ଗୋଟିଏ ସ୍ୱତନ୍ତ୍ର ଟିମ୍। କିନ୍ତୁ ସବୁଠୁ ବଡ କଥା ହଉଛି ଆଜି ପର୍ଯ୍ୟନ୍ତ ଏସ୍ଟିଏଫ୍ ର ଜବତ ଏବଂ ରେଡ୍ ପ୍ରକ୍ରିୟା କେବଳ ଜିନିଷ ଏବଂ ଟଙ୍କା ଜବତ କରିବା ଆପଣ ଦେଖୁଛନ୍ତି ବନ୍ଧୁକ ଗୁଡିକ ଦେବା ପାଇଁ ଚାହୁଁଥିଲେ ଏବଂ ବିଶେଷ କରି ଏତେ ମାତ୍ରାରେ ବନ୍ଧୁକ ଯେହେତୁ ଧରା ହେଇଛି, କାହିଁକି ନା ପାଖାପାଖି ଆମେ ଯଦି କହିପାରିବା 10ଟି ବନ୍ଧୁକ ଧରା ହେଇଛି, ନିହାତି ଭାବରେ ୟା ପଛରେ ଗୋଟେ ବଡ ଘଟଣା ଥାଇପାରେ ବୋଲି କୁହାଯାଉଛି। କାହିଁକି ଯଦି ରାଜ୍ୟ ଭିତରେ କାହାକୁ ଦିଆ ହେଇଥାନ୍ତା କିମ୍ବା କିଏ ସଉକ ପାଇଁ କିଣିଥାନ୍ତା କିମ୍ବା କୌଣସି ପ୍ରକାର କ୍ରାଇମ ପାଇଁ କିଣିଥାନ୍ତା, ହୁଏତ ଗୋଟିଏ ଦୁଇଟି ନହେଲେ 3-4ଟି କିଣିଥାନ୍ତା। କିନ୍ତୁ ଏକା ସାଙ୍ଗରେ 10ଟି ବନ୍ଧୁକ କିଭଳି କାମରେ ଲାଗିବା ପାଇଁ ଯାଉଥିଲା, ପ୍ରକୃତରେ ଏହାକୁ କିଣୁଥିଲା କିଏ, ଦେଉଥିଲା କିଏ, ଏବଂ ଯୋଉ ଦୁଇଜଣ ଆରେଷ୍ଟ ହୋଇଛନ୍ତି ଏମାନେ ପ୍ରକୃତରେ ଡିଲର ନା, ଏମାନଙ୍କୁ ମହଡ଼ା କରାଯାଇ ବନ୍ଧୁକ ଧରି ବେପାର ଚଲାଇବା ପାଇଁ ଚେଷ୍ଟା କରାଯାଉଥିଲା, ଏ ସବୁର କୋଲତାଳ ବର୍ତ୍ତମାନ ସମୟରେ ଏସ୍ଟିଏଫ୍ କରୁଛି। ସବୁଠୁ ବଡ କଥା ହଉଛି ବନ୍ଧୁକ ବେପାର, କିନ୍ତୁ ବନ୍ଧୁକ ପଛରେ କିଏ କିଏ ସେ ବନ୍ଧୁକ କିଣୁଛି, କିଏ ବନ୍ଧୁକ ଯୋଗାଉଛି, ଏମାନଙ୍କୁ କେବେ ସାମ୍ନା କଣା ତାଙ୍କ ପଛରେ ଥିବା ଯୋଉ ରହସ୍ୟକୁ କିଭଳି ଭାବରେ ଏସ୍ଟିଏଫ୍ ସାମ୍ନା କାଣିବ, ତାକୁ ବର୍ତ୍ତମାନ ବଡ ପ୍ରଶ୍ନ ସୃଷ୍ଟି ହେଇଛି। ୟା ଭିତରେ ଲଗାତାର ଭାବରେ ବନ୍ଧୁକ ଜବତ ପ୍ରକ୍ରିୟା ଯେତେବେଳେ ସାମ୍ନାକୁ ଆସୁଛି, ନିହାତି ଭାବରେ ଗୋଟିଏ ଅନ୍ତରାଜ୍ୟ ରାକେଟ୍ ବିଶେଷ କରି ରାଜ୍ୟରେ ଚାଲିଥିବା ନେଇ ସୂଚନା ମିଳୁଛି। ମଧୁରୀ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଏସ୍ଟିଏଫ୍ ତଦନ୍ତ କରୁଛି ଏବଂ ଖୋଲତାଡ଼ ପରେ ହିଁ ଆଗାମୀ ସମୟରେ ଜଣାପଡ଼ିବ ଯେ ପ୍ରକୃତରେ ଇଏ ବନ୍ଧୁକ କେଉଁଠାରୁ କେଉଁଠାକୁ ଯାଉଥିଲା ଏବଂ ଇଏ ରାକେଟ୍ର ଆଉ କେଉଁ କେଉଁମାନେ ଜଡ଼ିତ ରହିଛନ୍ତି। ବର୍ତ୍ତମାନ ଆସନ୍ତୁ ନଜର ପକାଇବା ପ୍ରେସ୍ ମିଟ୍ ଉପରେ। ପୂର୍ବରୁ ଜଗତସିଂହପୁରର ଲିଙ୍କ ଆସୁଥିଲା, ଏବେ ଖୋର୍ଦ୍ଧାରୁ ଦି ଜଣ, ତ କୋଉ ଜିଲ୍ଲା ଭଲନେବୁଲ ରହିଛି ଯୋଉଟା କି ବନ୍ଧୁକ ବ୍ୟବସାୟୀର କାରବାର କରିବା ପାଇଁ ବର୍ତ୍ତମାନ ବିପୁଳ ପରିମାଣ ବନ୍ଧୁକ କୋଉ ଜିଲ୍ଲା ଅଞ୍ଚଳରୁ ବର୍ତ୍ତମାନ କାରବାର ହଉଥିବା ଏସ୍ଟିଏଫ୍ ଜାଣିବାକୁ ପାଇଛି? ନିଶ୍ଚୟ ଆମେ ସେ ତଦନ୍ତରେ ବାହାର କରିବୁ। ତାଙ୍କର ମେନଲି ତାଙ୍କର ବନ୍ଧୁ କାରବାରରେ ଲିପ୍ତ ସେମାନେ, ହଁ ସେଟା ତଦନ୍ତରେ ଜଣାପଡ଼ିବ। ଆମେ ତ ଜପ୍ତି କରୁଛୁ, ବିଭିନ୍ନ ପ୍ରକାର ପ୍ରସଙ୍ଗ ବିଭିନ୍ନ ପ୍ରକାର ଦିଗରୁ ଆମେ ଆଙ୍ଗଲରେ ଇନ୍ଭେଷ୍ଟିଗେସନ୍ କରିବୁ, ଯଦି ସେ ଭଳିଆ ଥାଏ ନିଶ୍ଚୟ ପର୍ଦ୍ଦାଫାଶ। ହଁ ଏଇଟା ବୁଟୁ କହିଲି ଯେଉଁ ଅଛି, ସେ ଆଉ ନାଇଁ ନାଇଁ ଯୋଗାନ ବୁଟୁ ଯେଉଁ ମହାରଣା ବୁଝିଲେ, ତା ନାଁ ହେଉଛି ବୁଟୁ ଏଲିଆସ ବସନ୍ତ ମହାରଣା। ତା ନାଁରେ ବି ଆଗରୁ ଏଇଭଳିଆ ବନ୍ଧୁକ କାରବାର, ବେଆଇନ ବନ୍ଧୁକ କାରବାର ନିଶ୍ଚୟ ଦରକାର ବେଳେ ନିଶ୍ଚୟ ଯିବୁ, ଇନଭେଷ୍ଟିଗେସନ୍ ଆମ ଯାହା ଦରକାର ସେ ବେଳେ ଆମେ କରିବୁ ଏବଂ ପର୍ଦ୍ଦାଫାଶ କରିବୁ। ନିଶ୍ଚୟ ମୁଁ କହିବି ଯେ ଏଇ ଯେଉଁ ଅର୍ଗାନାଇଜ କ୍ରାଇମ୍ ବିରୋଧରେ ଆମେ ନିଶ୍ଚୟ ଏକଦମ ପୁରା ଆମର ତଦନ୍ତ ଜାରି ରହିଛି ଏବଂ ଜାରି ରଖିବୁ ମଧ୍ୟ, ଦରକାର ପଡ଼ିଲେ ନିଶ୍ଚୟ ଆଣିବୁ। ହଉ ଧନ୍ୟବାଦ। ତା ପାଇଁ ସ୍ୱତନ୍ତ୍ର ଆମେ କହିବୁ, କିନ୍ତୁ ତଦନ୍ତ ଜାରି ଅଛି, ନିଶ୍ଚୟ ଜାରି ଅଛି ଏକଦମ। ହଉ ଧନ୍ୟବାଦ। ତେବେ ତଦନ୍ତ ଚାଲିଛି, ତଦନ୍ତ ପରେ ଜଣାପଡ଼ିବ, ସ୍ପଷ୍ଟ ସୂଚନା ଆସି ପହଞ୍ଚିପାରିବ। ପ୍ରକୃତରେ ଇଏ ରାକେଟ୍ର ଯେଉଁ ପର୍ଦ୍ଦାଫାଶ କରାଯାଇଛି ୟା ଭିତରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ଆଉ କେଉଁମାନଙ୍କର ଲିଙ୍କ ରହିଛି ସେ ବାବଦରେ ମଧ୍ୟ ଜଣାପଡ଼ିବ, ଏବଂ ତଦନ୍ତ ପାଇଁ ଯାହା ବି ଆବଶ୍ୟକତା ରହିଛି ସେ ନେଇ ମଧ୍ୟ ଏସ୍ଟିଏଫ୍ ପଛଘୁଞ୍ଚା ଦେବ ନାହିଁ। ବର୍ତ୍ତମାନ ସମୟରେ 5ଟି ଚୋରା ବନ୍ଧୁକ ସହ 2ଜଣ ବେପାରୀଙ୍କୁ ଗିରଫ କରାଯାଇଛି।